ନମସ୍କାର ଭିଉଅର୍ସ, ଜୟ ଜଗନ୍ନାଥ। ମୁଁ ଆଜି ପ୍ରସ୍ତୁତ କରିଛି ମଟନ୍ ହୋମ୍ ଷ୍ଟାଇଲ୍। ଚାଲନ୍ତୁ ଦେଖିବା କେମିତି ହେଇଛି ମଟନ୍ ହୋମ୍ ଷ୍ଟାଇଲ୍। ମଟନ୍ଟିକୁ ମୁଁ ନେଇଛି 1 କେଜି। ତାକୁ ଭଲରେ ଧୋଇ ନେଇଛି। ତାପରେ ଗରମ କରିଛି ମୁଁ ଗ୍ୟାସ୍ରେ ଏକ ପ୍ରେସର୍ କୁକର୍। ପ୍ରେସର୍ କୁକର୍ରେ ମୁଁ ଗରମ କଲି ଗୁଆ ଘିଅ। ଗୁଆ ଘିଅଟି ଭଲ କି ଗରମ ହୋଇଯିବା ପରେ ତାକୁ ମୁଁ ଚାରିଆଡ଼େ ବୁଲେଇ ଦେଇଛି। ସେଥିରେ ମୁଁ ପକାଇଛି ମଟନ୍। ମଟନ୍ ପକାଇବା ପରେ ମୁଁ ସେଥିରେ ଆଡ଼୍ କରିଛି କିଛିଟା ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡା। ଏସବୁ ପଡ଼ିଲା ପରେ ଆମେ ମଟନ୍ ଆଉ ଲୁଣ ହଳଦୀକୁ ଭଲରେ ଗୋଳେଇ ନେବା। ଗୋଳେଇକି ତାକୁ ଛାଡ଼ିଦେବା ପାଖାପାଖି ଦୁଇଟି ସିଟି ମାରିବା ଯାଏଁ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଗରମ କରିବା। ଏବେ ଆମେ ତେଲରେ ପକାଇଲେ ଚିନି, ତେଜପତ୍ର ଆଉ ପିଆଜ। ପିଆଜଟିକୁ ଆମେ ସବୁବେଳେ ମନେ ରଖିବେ, ଭଲ କି ଭାଜିବେ, ଯେମିତି ପିଆଜ କଞ୍ଚା ନ ରହେ। ପିଆଜ କଞ୍ଚା ରହିଲେ ତରକାରୀରେ ଏକ ର ସ୍ମେଲ୍ ଆସେ, ର ଟେଷ୍ଟ ବି ଆସେ। ତ ପିଆଜକୁ ସବୁବେଳେ ବ୍ରାଉନ୍ ହେବା ଯାଏଁ ଭାଜିବେ। ମୁଁ ଏଠି ନେଇଛି ଦୁଇଟା ଲଙ୍କା, ଯେଉଁଟାକି ମୁଁ ପକାଇ ଦେଇଛି ପିଆଜରେ, ଯେଉଁଥିରେ ଫ୍ରେଶନେସ୍ ଆସିବ ତରକାରୀରେ ଆଉ ସ୍ମେଲ୍ ବି ଆସିବ ଭଲ। ତ ଦେଖନ୍ତୁ, ମୋ ପିଆଜ ଏଠି ବହୁତ ଭଲ ଭାବରେ ବ୍ରାଉନ୍ ହିସାବରେ ଭାଜି ହେଇଯାଇଛି। ଲଙ୍କା ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ସିମର୍ ହେଇଯାଇଛି। ସେଥିରେ ମୁଁ ଦେଲି ମୋର ମସଲା ବଟା, ଯେଉଁଥିରେ ଅଛି ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା। ଏସବୁ ଦେଇ ମୁଁ ବାଟିଛି, ମସଲା ପ୍ରସ୍ତୁତ କରିଛି। ସବୁବେଳେ ଗୋଟେ କଥା ମନେ ରଖିବେ ଭିଉଅର୍ସ, ଯେତେବେଳେ ଆମେ ଅଦାଟିକୁ ବାଟିଛେ, ଅଦା ଆମର ଯେମିତି କରେଇରେ ଷ୍ଟିକ୍ ନ ହୁଏ। ଅଦା ଯଦି ଷ୍ଟିକ୍ ହେଇଯାଏ, ତେବେ ତରକାରୀରେ ଗୋଟେ ବିଟରନେସ୍ ମାନେ ପିତାପଣ ଆସିଯିବ। ଦେଖନ୍ତୁ, ମୋ ମସଲା ପାଣି ଛାଡ଼ିବା ପରେ ମୁଁ ସେଥିରେ ଦେଇଛି କିଛିଟା କାଶ୍ମୀରୀ ଚିଲି ପାଉଡ଼ର, କିଛିଟା ଧନିଆ ଗୁଣ୍ଡ। ତାପରେ ମୁଁ ମସଲାଟିକୁ ଭଲ ଭାବରେ କଷିଛି। ଦେଖନ୍ତୁ ଆଜ୍ଞା, ଏବେ ମୋ ମସଲାରୁ ଟିକେ ଟିକେ ତେଲ ବାହାରିଲାଣି। ତ ମୁଁ ସେଥିରେ ଟିକେ ନାକୁ ମାତ୍ର ପାଣି ଦେଇଛି। ଅଳ୍ପ ପାଣି ଦେଇ ତାକୁ ମୁଁ ଆଉ ଥରେ ଭଲ ଭାବରେ କଷିଲି। ଯେପର୍ଯ୍ୟନ୍ତ ମସଲାରୁ କଞ୍ଚା ବାସ୍ନା ଯାଇନି, ଆମେ ସେପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ମୋ ମସଲା ଏବେ ପୁରା ସମ୍ପୂର୍ଣ୍ଣ ରୂପରେ ତେଲ ଛାଡ଼ି ଦେଇଛି। ତା ମାନେ ମୋ ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ଏଇ ଶେଷ ମୁହୂର୍ତ୍ତରେ ଆମେ ଦେବା ଗୋଟେ ମସଲା ବଟା, ଯେଉଁଥିରେ ଅଛି ପୋସ୍ତ, କିଛି ଗରମ ମସଲା ଯେମିତିକି ଅନାସୀ ଫୁଲ, ଡାଲଚିନି ଆଉ କିଛିଟା ପିଆଜ ଖଣ୍ଡ। ଦେଖନ୍ତୁ, ସେ ପେଷ୍ଟଟା ପୁରା ଧଳା ଦିଶିବ। ତାପରେ ଆମେ ତାକୁ ମସଲାରେ ପକାଇ ତାକୁ ଭଲ ଭାବରେ ଘାଣ୍ଟିବା। ଭଲରେ ଆମର ପୁରୁଣା ମସଲା ସହିତ ଏଇ ନୂଆ ବଟାଟିକୁ ଆମେ ଦେଇକି ଭଲ ଭାବରେ ତାକୁ ଘାଣ୍ଟିବା। ମସଲାକୁ ମୁଁ ଛାଡ଼ିକି ଆସିଲି। ଦେଖନ୍ତୁ ଆଜ୍ଞା, ବାହାରେ ବହୁତ ବଢ଼ିଆ ସିନ୍ ଅଛି। ବର୍ଷା ପାଗ, ବର୍ଷା ବି ଉଠେଇଛି। ବର୍ଷାରେ ମଟନ୍ ଖାଇବାର ତ ମଜା ହିଁ ଅଲଗା। ସେଥିପାଇଁ ମୁଁ ଚାଲି ଆସିଲି ବାହାରକୁ ଟିକେ ଭିଡ଼ିଓ କରିବା ପାଇଁ। ଏବେ ଯିବା, ଆମ ମଟନ୍ର ଅବସ୍ଥା ଦେଖିବା। ଦେଖନ୍ତୁ ଆଜ୍ଞା, ମସଲାଟି ବହୁତ ସୁନ୍ଦର ଭାବରେ କଷି ହେଇଯାଇଛି। ସେଥିରେ ମୁଁ ଆଡ଼୍ କଲି ଗୋଟେ ରସୁଣ। ରସୁଣ ଆଡ଼୍ କରିବା ଦ୍ୱାରା ଆକ୍ଚୁଆଲି ମଟନ୍ର ଗୋଟେ ଗରମାହଟ ଥାଏ, ଯେଉଁଟାକି ଭଲ କି ଫିଟିକି ବାହାରକୁ ଆସେ। ତା ଭିତରେ ଦେଖନ୍ତୁ, ଆମ ମଟନ୍ ବି ସିଝି ଯାଇଛି ଭଲ ଭାବରେ। ସେଇଥିରେ ଆମେ କ'ଣ କରିବା ନା, ସେଇ ପ୍ରେସର୍ କୁକର୍ରେ ହିଁ ଆମେ ମସଲା ବଟାଟିକୁ ଯେଉଁ କଷା ହେଇଥିଲା, ସେ କଷା ମସଲା ଆମେ ସେ ପ୍ରେସର୍ କୁକର୍ରେ ପକାଇଦେବା। ପକାଇକି ଆମେ ସେ ଆମ ସିଝା ମଟନ୍ ସହିତ ଆମେ ମସଲା ଯେଉଁ ଆମେ ପ୍ରସ୍ତୁତ କରିଥିଲେ, ସେ ଦୁଇଟା ମିଶ୍ରଣ କରିକି ଆମେ ତାକୁ ଭଲ ଭାବରେ କଷିବା। କଷିବା ସମୟରେ ଆମେ ଏଭରେଷ୍ଟର ମୁଁ ମିଟ୍ ମସଲା ୟୁଜ୍ କରିଛି। ଆପଣ ଯେକୌଣସି କମ୍ପାନୀର ୟୁଜ୍ କରିପାରିବେ, ସେଇଟା କିଛି ବଡ଼ ଜିନିଷ ନୁହଁ। ମଟନ୍ କଷା ହେବା ସମୟରେ ହିଁ ମୁଁ ନେଇଛି ଗୋଟେ କରେଇରେ ତେଲ। ଯେଉଁ କରେଇରେ ମସଲା କଷିଥିଲି, ସେ କରେଇରେ ତେଲ ନେଇଛି ଆଉ ଆଳୁ ଭଣ୍ଡା ନେଇଛି। ଆଳୁ ଭଣ୍ଡାଟାକୁ ମୁଁ ଭଲରେ ଭାଜି ନେବି। ଯେହେତୁ ଟାଇମ୍ ନଥିଲା ପାଖରେ, ତ ମୁଁ ଆଳୁ ଆଉ ଭଣ୍ଡାକୁ ସେପାରେଟ୍ ଭାଜି ପାରିଲିନି। ମୁଁ ଏକା ସାଙ୍ଗରେ ପକାଇ ଦେଇଛି। ଯଦି ଆପଣ ଚାହିଁବେ, ଆପଣ ସେପାରେଟ୍ ଭାଜି ପାରିବେ। ଜାଳ ଟିକେ ଜୋର ଦେଇ ଆମେ ଘୋଡ଼ଣୀ ଘୋଡ଼େଇ ଘୋଡ଼େଇ ଆମେ ତାକୁ ଭାଜିବା। ଦେଖନ୍ତୁ, ଆମ ଆଳୁ ଭଣ୍ଡାଟି ଭଲ ଭାବରେ ଭାଜି ହେଇଯାଇଛି, ବ୍ରାଉନ୍ ଆସିଯାଇଛି। ଏଇ ସମୟରେ ଆମେ ମଟନ୍ କଷାରେ ଆଳୁ ଭଣ୍ଡାଟିକୁ ପକାଇଦେବା, କାରଣ ଆମ ଆଳୁ ଭଣ୍ଡା ଭଲରେ ଭାଜି ହେଇଯାଇଛି, ମଟନ୍ ବି ବହୁତ ସୁନ୍ଦର ଭାବରେ କଷି ହେଇଯାଇଛି। ଏପଟ ସେପଟ କରିକି ଆମେ କଷିବା, ଯେମିତିକି ମସଲା ସବୁ ବାଇଣ୍ଡ କରିଦେବ। ଆଳୁ, ଭଣ୍ଡା, ମଟନ୍ ସବୁଥିରେ ମସଲା ଯିବ। ବାସ୍, ଏବେ ଆପଣ ଆପଣଙ୍କ ଯେତିକି ଆପଣଙ୍କୁ ଦରକାର ସେତିକି ଆପଣ ପାଣି ଦେବେ। ଯେତିକି ଆପଣ ଗ୍ରେଭି ରଖିବାକୁ ଚାହାନ୍ତି, ସେଇ ଅନୁସାରେ ପାଣି ଦେବେ। ବାସ୍, ମଟନ୍କୁ ତିନୋଟି ହୁଇସିଲ୍ ମାରିବା ଯାଏଁ ବସେଇ ଦେବେ। ତ ଆପଣଙ୍କର ପ୍ରସ୍ତୁତ ହେଇଯିବ ମଟନ୍ ହୋମ୍ ଷ୍ଟାଇଲ୍। ବାସ୍ ଭିଉଅର୍ସ, ଏବେ ଆଉ କ'ଣ, ମଟନ୍ ହେଇଗଲା ପ୍ରସ୍ତୁତ। ଏବେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଭାତ କିମ୍ବା ରୁଟି, ଯାହା ସହିତ ଆପଣ ଏ ମଟନ୍ ଖାଇପାରିବେ। ବାସ୍, ଏକ ଗିନା କିମ୍ବା ଥାଳିଆରେ କାଢ଼ି ଏକ ସୁନ୍ଦର ଭାବରେ ପରସି ଆପଣ ଏହାର ମଜା ଉଠାଇ ପାରିବେ। ଥଣ୍ଡା ଥଣ୍ଡା ବର୍ଷା ପାଗରେ ଏମିତି ଗରମ ମଟନ୍, ଆଃ, ୟା ମଜା ହିଁ ଅଲଗା। ସୋ ରହିଲି viewers, thank you. Like, share, subscribe କରିବାକୁ ଭୁଲିବେନି।